ଶ୍ରୀଙ୍କ ସିଏମ୍ସିର ଅପମାନ। କଟକର ଗର୍ବ ଓ ଗୌରବଙ୍କ ସ୍ମୃତିକୁ ମାଟିରେ ମିଶେଇଲା ସିଏମ୍ସି। ବିନା ନୋଟିସ୍ରେ ଭାଙ୍ଗିଥିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ଏ ହେଉଛି କଟକ ବକ୍ସି ବଜାର ସମାଜ ଅଫିସ ସମ୍ମୁଖରେ ଥିବା ସେହି ଚା ଦୋକାନ, ଯେଉଁଠାରେ ଚା ବିକ୍ରି ହୋଇ ସେଥିରୁ ଉପାର୍ଜନ ପଇସା ବସ୍ତିର ଗରିବ ପିଲାଙ୍କ ଭବିଷ୍ୟତ ଗଢ଼ୁଥିଲା। ଏଭଳି ଏକ ମହତ୍ କାମ କରି ସେ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକ ବାସିନ୍ଦା ପଦ୍ମଶ୍ରୀ ଡି ପ୍ରକାଶ ରାଓ। ତାଙ୍କର ଏହି ମହତ୍ତ୍ୱ କାମ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଗସ୍ତରେ ଆସି ତାଙ୍କୁ ଭେଟିବା ସହ ବିଭିନ୍ନ ସମୟରେ ତାଙ୍କର ପ୍ରଶଂସା ମଧ୍ୟ କରିଛନ୍ତି। ବସ୍ତିର ଗରିବ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେ ନିଜ ଘର ପଛପଟେ ଏକ ସ୍କୁଲ ଖୋଲି ପିଲାଙ୍କୁ ପାଠ ପଢ଼ାଉଥିଲେ। ହେଲେ ଏବେ ତାଙ୍କର ସେହି ଦୋକାନର କିଛି ଅଂଶ ସିଏମ୍ସିର ଡ୍ରେନ୍ ଉପରେ ଥିବାରୁ ତାକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି ସିଏମ୍ସି। ଆପଣ ରୋଡ୍ ଉପରେ କରୁଥିଲେ ଠିକ୍ ଅଛି, ଆପଣ ଯେତେବେଳେ ଗଳି କନ୍ଦିରେ ଆସିଲେ ଏଇଠି ଗୋଟେ ନୋଟିସ୍ ଦେବା କଥା, ଯେହେକି ଏଠି ଗରିବ ଗୁରୁବା ଲୋକଙ୍କର ଦୋକାନ ଅଛି, ସେଥିରେ ସେମାନେ 10,000-12,000 ଲଗେଇକି ତାକୁ କରିଛନ୍ତି। ଆପଣ ନୋଟିସ୍ ଦେଇଦେଇଥିଲେ ସେ ବାହାର କରିଦେଇଥାନ୍ତେ। ଏକ ଦ୍ୱିତୀୟଟା ରହିଲା ଡି ପ୍ରକାଶ ରାଓ, ସେ ଗୋଟେ ଆମର ଏଇ ଅଞ୍ଚଳର ଗର୍ବ, କଟକର ଗର୍ବ, ଓଡ଼ିଶାର ଗର୍ବ ମଧ୍ୟ। ଏଇ ତାଙ୍କର ଏଇ ଦୋକାନରୁ ଯାହା ଆର୍ଥିକ ତାଙ୍କର ବେପାର ହୁଏ, ସେଥିରୁ ସେ ସ୍ଲମ୍ ଏରିଆର ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ଖାଇବା ପାଇଁ ବିସ୍କିଟ୍ ରୁଟି ବି ଦିଅନ୍ତି ମଧ୍ୟ, ଆଉ ଅନ୍ୟାନ୍ୟ ମେଡ଼ିକାଲରେ ବି ସୋସିଆଲ କାମ କରୁଛନ୍ତି। ସେ ଗୋଟେ ଭଲ ବ୍ୟକ୍ତି ଡି ପ୍ରକାଶ ରାଓ, ଯିଏ ପଦ୍ମଶ୍ରୀ, ଆମର ଗୋଟେ ଅଞ୍ଚଳର ଗର୍ବ ଗୌରବ, ତାର ଭାରତ ପାଇଁ ସେ ଗୋଟେ ଗୌରବ। ସେ ଏଇ ଜାଗାରେ ସେ ଦିନରାତି ପରିଶ୍ରମ କରି ଛୋଟ ଛୋଟ ଗରିବ ପିଲାଙ୍କୁ ପାଠ ପଢ଼ାଇ ଶିକ୍ଷା ଇଏ କରୁଛନ୍ତି, ବହୁ ଦୁଃଖୀ ଗରିବଙ୍କ ସାହାଯ୍ୟ କରୁଛନ୍ତି। ସେ ଆଜି ସାରା ଅଞ୍ଚଳ ସେଥିପାଇଁ ବହୁତ ଦୁଃଖିତ ଯେ ଆମର ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ଯେଉଁ ଛୋଟିଆ ଦୋକାନଟା ତାକୁ ଭଙ୍ଗାଗଲା ବିନା କୌଣସି ନୋଟିସ୍ରେ, କିଛି ନ ଜଣେଇକି ଏଇଟା ଭାଙ୍ଗିଲେ ଏହା ସବୁଠୁ ବଡ଼ ଲଜ୍ଜାର ବିଷୟ। ପଦ୍ମଶ୍ରୀ ଡି ପ୍ରକାଶ ରାଓ ଗଢ଼ି ତୋଳିଥିବା ସ୍କୁଲକୁ ବର୍ତ୍ତମାନ ତାଙ୍କ ଝିଅ ପରିଚାଳନା କରିଛନ୍ତି। ସ୍ଥାନୀୟ କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ବସ୍ତିର ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେପଟେ ପ୍ରକାଶଙ୍କ ଚା ଦୋକାନ କିଛି ଦିନ ଧରି ତାଙ୍କ ଭାଇ ଓ ଝିଅ ମିଶି ଖୋଲିଥିଲେ, ହେଲେ ତାହା କିଛି ଦିନ ଚାଲିବା ପରେ ପୁଣି ବନ୍ଦ ହୋଇଗଲା, ଯାହାଦ୍ୱାରା ପିଲାଙ୍କ ପାଠପଢ଼ା ଏବେ କେମିତି ହେବ ତାକୁ ନେଇ ଚିନ୍ତାରେ ପ୍ରକାଶଙ୍କ ପୁରା ପରିବାର। ମୁଁ ତଥାପି ତାଙ୍କୁ କହିକି ଆଡ଼ଜଷ୍ଟ କଲି, କହିଲି, ଅଟକେଇଲି, କେହି ଶୁଣିଲେନି, ତଥାପି ଭାଙ୍ଗି ଦେଇ ପଳେଇଗଲେ। ପଡ଼ିଛି ପଦା ପଡ଼ିଛି, 10:30-10:30 ଭିତରେ ଭାଙ୍ଗି ପଳେଇଲେ। ମୁଁ ଘର ଭିତରେ ଥିଲି, ମୁଁ ଦୌଡ଼ି ଗଲାବେଳକୁ ଭାଙ୍ଗି ଦେଇକି ପୁରା ଛିନ୍ଛତ କରି ପଳେଇଲେ। ତଥାପି ଯାଇ ସାର୍ଙ୍କୁ କହିଲି, କେହି ଶୁଣିଲେନି। କ'ଣ ସାର୍, ମୁଁ ତ ଚା ଦୋକାନ ଚଳାଉଥିଲି, ଚଳେଇବି ଆଉ କ'ଣ, ବାସ୍ ମୋତେ ମୋଟିଭଟା ସେଇଟା ମୋର ଆଉ କିଛି ନାହିଁ। କେବଳ ସେତିକି ନୁହେଁ, ଗରିବ ଲୋକଙ୍କୁ ଦୋକାନ ଓ ଘରର କିଛି ଅଂଶ ବିନା ନୋଟିସ୍ ସିଏମ୍ସି ଭାଙ୍ଗିଥିବାରୁ ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।